ପୁରୀ ଅବସରପ୍ରାପ୍ତ ରାଜସ୍ୱ ନିରୀକ୍ଷକ ବସନ୍ତ ମହାତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଫ୍ରେଣ୍ଡସ କ୍ଲବ ଲେନ୍ ପେଣ୍ଠକଟା ବାଲିଘାଟ ସ୍ଥିତ ଚାରୋଟି ଘର ସମେତ ତାଙ୍କ ଅଫିସରେ ଏକକାଳୀନ ଚଢ଼ାଉ ଜାରି ରହିଛି। ତେବେ ବସନ୍ତ ଅବସର ଗ୍ରହଣ କରିବା ପରେ ରାଜ୍ୟ ସରକାର ତାଙ୍କୁ ପୁରୀ ବିକାଶମୂଳକ କାର୍ଯ୍ୟରେ ନିୟୋଜିତ କରିଥିଲେ। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ପୁରୀରୁ ଆମ ପ୍ରତିନିଧି ସିଧାସଳଖ ଅଛନ୍ତି ଆଲୋକ ଆଶୁତୋଷ। ଆଲୋକ, ପାଖାପାଖି କେତୋଟି ଟିମ୍ ଏଥିରେ ନିୟୋଜିତ ଅଛନ୍ତି? ବିସ୍ମି, ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୂର୍ବତନ ଆର୍ଆଇଜି ରହିଥିଲେ ବସନ୍ତ ମହାନ୍ତି, ତାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି ଏବଂ ଅନେକ ଯାହା ସୂଚନା ଆସି ପହଞ୍ଚିଛି, ତାଙ୍କର ଯେଉଁ ବାସଭବନ ରହିଛି ଫ୍ରେଣ୍ଡସ୍ କ୍ଲବ୍ ସ୍ଥିତ ବାସଭବନ, ଆମେ ବର୍ତ୍ତମାନ ଫ୍ରେଣ୍ଡସ୍ କ୍ଲବ୍ ସ୍ଥିତ ତାଙ୍କର ବାସଭବନରେ ଅଛୁ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଭିଜିଲାନ୍ସ ଟିମ୍ ସିଧାସଳଖ ଚଢ଼ଉ କରିକି କିଛି ଖୋଳତାଡ଼ କରୁଛି, କିଛି ପଚରା ଉଚରା କରୁଛି ଏବଂ ତାହା ଛଡ଼ା ଆମେ କହିପାରିବା ଛଅଟି ଜାଗାରେ ପ୍ରାୟତଃ ଚଢ଼ାଉ ଜାରି ରହିଛି ଯାହା ସୂଚନା ଆସି ପହଞ୍ଚିଛି। ପେଣ୍ଠକଟରେ ଗୋଟିଏ ଘର, ବାଲିଘାଟରେ ମଧ୍ୟ ତାଙ୍କ ସମ୍ପର୍କୀୟଙ୍କ ଘର ଏବଂ ପୁରୀରେ ଦୁଇଟି ସରକାରୀ କାର୍ଯ୍ୟାଳୟ ଏବଂ କେନ୍ଦ୍ରାପଡ଼ାର ପୈତୃକ ବାସଭବନରେ ଚଢ଼ାଇ ହେଉଛି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ବାରମ୍ବାର ଅଭିଯୋଗ ଆସୁଥିଲା ଯେ ଜମି କିଣାବିକାରେ ମଧ୍ୟ ସେ ସମ୍ପୃକ୍ତି ରହିଛନ୍ତି, ମୂଲ୍ୟବାନ ଜମିର ବେଆଇନ ଭାବେ କିସମ ମଧ୍ୟ ପରିବର୍ତ୍ତନ କରୁଛନ୍ତି। ତ ଅନେକ ଗୁରୁତର ସଙ୍ଗୀନ ଅଭିଯୋଗ ମଧ୍ୟ ତାଙ୍କ ବିରୋଧରେ ଆସୁଥିଲା ଯାହାକୁ ନେଇକି ଭିଜିଲାନ୍ସ ତରଫରୁ ତତ୍ପରତା ଦେଖାଯାଇଛି। ଏବଂ ଗୋଟେ ସବୁଠାରୁ ବଡ଼ କଥା ହେଉଛି ବିସ୍ମି, ଜଣେ ପ୍ରଶାସନିକ ଅଧିକାରୀଙ୍କୁ କିଭଳି ଭାବରେ ଏତେ ଟଙ୍କା, ଆମେ ତ କହିପାରିବା ନାହିଁ ସଠିକ୍ ଟଙ୍କା କେତେ ଟଙ୍କା ତାଙ୍କ ଘରୁ ଖୋଳତାଡ଼ ହେଇଛି, କେତେ ଟଙ୍କା ବାହାରିଛି ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ, କିନ୍ତୁ କେଉଁଟା କେଉଁଠି ଇଙ୍ଗିତ କରୁଛି ଯେହେତୁ ଭିଜିଲାନ୍ସ ରେଡ୍ କରୁଛି ଛଅଟି ଜାଗାରେ ରେଡ୍ କରୁଛି, କେଉଁଠି ନା କେଉଁଠି ଇସାରା କରୁଛି ନିହାତି ଭାବରେ କିଛି ଆୟ ବହିର୍ଭୂତ ସମ୍ପତ୍ତି ନିଶ୍ଚିତ ଭାବରେ ଠୁଳ ରହିଛି ଯାହାକୁ ଆଧାର କରିକି ଭିଜିଲାନ୍ସ ମଧ୍ୟ ସିଧାସଳଖ ଚଢ଼ଉ କରିଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ହେଉଛି ଫ୍ରେଣ୍ଡସ୍ କ୍ଲବ୍ ସ୍ଥିତ ତାଙ୍କ ବାସଭବନର ଦୃଶ୍ୟ। ତାଙ୍କ ବାସଭବନରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଯାଇ ପହଞ୍ଚିଛି ଏବଂ ଖୋଳତାଡ଼ କରୁଛି, ପଚରା ଉଚରା କରୁଛି କେତେ ପରିମାଣରେ ନଗଦ ଟଙ୍କା ଅଛି ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଏବଂ ଯେଉଁ ଅନେକ ଜାଗାରେ ତାଙ୍କର ଘର ରହିଛି, ତାଙ୍କ ପୈତୃକ ବାସଭବନ ରହିଛି, ବାସ୍ତବରେ ତାର ଷ୍ଟାଟସ୍ ରିପୋର୍ଟ କ'ଣ, କେତେ ଟଙ୍କାର ସବୁ ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ ହେଲାଣି ବା କହିପାରିବା କେତେ କ'ଣ ହେଲାଣି, ବର୍ତ୍ତମାନ ତ ତାହା କିଛି ସ୍ପଷ୍ଟ ହୋଇନି, ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ। କିନ୍ତୁ ପ୍ରଶ୍ନ ଉଠୁଛି, ଜଣେ ପ୍ରଶାସନିକ ଅଧିକାରୀଙ୍କର ଘରେ ଭିଜିଲାନ୍ସ କରିବାର ଅର୍ଥ ଏହି ଦିଗକୁ ଇସାରା କରୁଛି ନିଶ୍ଚିତ ଭାବରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଛି ଏବଂ ଯାହାର ଅଭିଯୋଗକୁ ଆଧାର କରି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଚଢ଼ଉ କରୁଛି। କେବଳ ଏହି ଫ୍ରେଣ୍ଡସ୍ କ୍ଲବ୍ ସ୍ଥିତ ଦୁଇଟି ଘର ନୁହଁ ବିସ୍ମି, ତାଙ୍କର ପେଣ୍ଠକଟା ସ୍ଥିତ ଘର, ବାଲିଘାଟ ସ୍ଥିତ ସମ୍ପର୍କୀୟଙ୍କ ଘର ଏବଂ କେନ୍ଦ୍ରାପଡ଼ା ଯେଉଁ ପୈତୃକ ବାସଭବନ ଅଛି ସେଠି ମଧ୍ୟ ଚଢ଼ଉ ଜାରି ରଖିଛି ବୋଲି ଯାହା ସୂଚନା ଆସି ପହଞ୍ଚିଛି। ତ ନିହାତି ଭାବରେ କହିପାରିବା କେଉଁଠି ନା କେଉଁଠି ଜିରୋ ଟଲରାନ୍ସକୁ ନେଇକି ବର୍ତ୍ତମାନ ରାଜ୍ୟ ସରକାର ଯେଉଁଭଳି ଭାବେ ନାରା ଦେଇଛନ୍ତି ଏବଂ ଆପଣ ଜାଣିଛନ୍ତି କିଛି ଦିନ ପୂର୍ବରୁ ମଧ୍ୟ ସନ୍ଧ୍ୟାପଟ ଯିଏ ରହିଥିଲେ ଜଣେ ଅଙ୍ଗନବାଡ଼ି ଦିଦି ତାଙ୍କ ଉପରେ ମଧ୍ୟ ସିଧାସଳଖ ଚଢ଼ଉ କରାଯାଇଥିଲା, ଅନେକ 1 କୋଟି ଟଙ୍କାର ପ୍ରାୟ ଉର୍ଦ୍ଧ୍ୱ ସମ୍ପତ୍ତି ମଧ୍ୟ ତାଙ୍କର ଜବତ କରାଯାଇଥିଲା। ତ କେଉଁଠି ନା କେଉଁଠି ଭିଜିଲାନ୍ସ ବର୍ତ୍ତମାନ ତତ୍ପରତା ଦେଖାଇଛି ଯେ ପ୍ରଶାସନିକ ଅଧିକାରୀମାନେ ଏତେ ଟଙ୍କା କେଉଁଠୁ ଆଣୁଛନ୍ତି, ଆୟର ବହିର୍ଭୂତ ସମ୍ପତ୍ତି କେଉଁଠୁ ଆଣୁଛନ୍ତି, ସବୁକିଛି ବର୍ତ୍ତମାନ ଖୋଳତାଡ଼ ଚାଲିଛି, ଛାନବିନ ଚାଲିଛି। ତେବେ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ବାସ୍ତବିକ ତାଙ୍କ ଘରୁ ଯେଉଁ 6ଟି ଜାଗାରେ ରେଡ୍ ଚାଲିଛି କ'ଣ ସବୁ ନଗଦ କେତେ ଟଙ୍କା ବାହାରିଲା, କ'ଣ ସବୁ କାଗଜପତ୍ର ବାହାରିଲା ଏବଂ କ'ଣ ସବୁ ଭିଜିଲାନ୍ସର ଆଗାମୀ ପଦକ୍ଷେପ କ'ଣ ରହିବ ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି ବିସ୍ମି। ନିହାତି ଭାବରେ, ଅର୍ଥାତ୍ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁରୀ ଅବସରପ୍ରାପ୍ତ ରାଜସ୍ୱ ନିରୀକ୍ଷକ ବସନ୍ତ ମହାନ୍ତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣ ସମସ୍ତ ସୂଚନା ପାଇଁ।